ମିଣ୍ଟୁର ଯାଦୁକରୀ ଶବ୍ଦ। ଏକ ସୁନ୍ଦର ବଗିଚାରେ ମିଣ୍ଟୁ ନାମକ ଏକ କୁନି ଠେକୁଆ ରହୁଥିଲା। ସେ ବହୁତ ଚଞ୍ଚଳ ଥିଲା, କିନ୍ତୁ ସେ କାହାକୁ ସମ୍ମାନ ଦେବା କିମ୍ବା ଭଲ ବ୍ୟବହାର କରିବା ଜାଣିନଥିଲା। ସେ ସବୁବେଳେ ନିଜ ମନ ମୁତାବକ କାମ କରୁଥିଲା। ଦିନେ ମିଣ୍ଟୁ ଦେଖିଲା ଯେ ଚିନୁ ନାମକ ଏକ କୁନି ଗୁଣ୍ଡୁଚି ମୂଷା ଗୋଟିଏ ବଡ଼ ଗାଜର ଧରି ବସିଛି। ମିଣ୍ଟୁ କିଛି ନ କହି ଚିନୁ ହାତରୁ ଗାଜରଟିକୁ ଝାମ୍ପି ନେଲା। ଚିନୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ଚିନୁ ବହୁତ ଦୁଃଖୀ ହୋଇଗଲା। ତାର ଆଖିରେ ଲୁହ ଆସିଗଲା। ସେ କିଛି ନ କହି ସେଠାରୁ ଚାଲିଗଲା। ମିଣ୍ଟୁ କିନ୍ତୁ କିଛି ନ ଭାବି ଆରାମରେ ଗାଜରଟିକୁ ଖାଇବାରେ ଲାଗିଲା। ଗାଜର ଖାଇସାରି ମିଣ୍ଟୁ ନଈ କୂଳକୁ ବୁଲିବାକୁ ଗଲା। ସେଠାରେ ସେ ଶିବୁ ନାମକ ଏକ ବୁଢ଼ା କଇଁଛକୁ ଦେଖିଲା। ଶିବୁ ଧୀରେ ଧୀରେ ଚାଲି ଏକ ସଂକୀର୍ଣ୍ଣ ପୋଲ ପାର ହେଉଥିଲା। ମିଣ୍ଟୁର ବହୁତ ଶୀଘ୍ର ଥିଲା। ସେ ପାଟି କରି କହିଲା, "ଏ ବୁଢ଼ା କଇଁଛ, ରାସ୍ତାରୁ ଘୁଞ୍ଚି ଯାଅ, ମୋତେ ପାର ହେବାକୁ ଦିଅ।" ଶିବୁ ଅଟକିଗଲା ଏବଂ ମିଣ୍ଟୁ ଆଡ଼କୁ ଚାହିଁଲା। ଶିବୁ ହସିକରି କହିଲା, "ମିଣ୍ଟୁ, ତୁମେ ଯଦି ଭଲରେ କହିଥାନ୍ତ, ମୁଁ ଖୁସିରେ ରାସ୍ତା ଛାଡ଼ି ଦେଇଥାନ୍ତି। ତୁମେ କ'ଣ ଯାଦୁକରୀ ଶବ୍ଦ ବିଷୟରେ ଜାଣିନାହଁ?" ମିଣ୍ଟୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ଯାଦୁକରୀ ଶବ୍ଦ? ସେଇଟା କ'ଣ?" ଶିବୁ କହିଲା, "ଧନ୍ୟବାଦ, ଦୟାକରି ଏବଂ କ୍ଷମା କରିବେ, ଏହି ତିନୋଟି ହେଉଛି ଯାଦୁକରୀ ଶବ୍ଦ। ଯଦି ତୁମେ କାହାକୁ ସାହାଯ୍ୟ ମାଗିବାକୁ ଚାହୁଁଛ, ତେବେ ଦୟାକରି କୁହ।" ମିଣ୍ଟୁ କହିଲା, "ଦୟାକରି ମୋତେ ଯିବାକୁ ରାସ୍ତା ଦିଅନ୍ତୁ।" ଶିବୁ ତୁରନ୍ତ ରାସ୍ତା ଛାଡ଼ିଦେଲା। ମିଣ୍ଟୁକୁ ବହୁତ ଭଲ ଲାଗିଲା। ସେ ଦୌଡ଼ି ଦୌଡ଼ି ଚିନୁ ପାଖକୁ ଗଲା। ଚିନୁ ଏବେ ବି ଗୋଟିଏ ଗଛ ମୂଳେ ବସି ଦୁଃଖ କରୁଥିଲା। ମିଣ୍ଟୁ କହିଲା, "ଚିନୁ, ତୁମ ଗାଜର ଝାମ୍ପି ନେଇଥିବାରୁ ମୋତେ କ୍ଷମା କରିଦିଅ।" ଚିନୁ ଖୁସି ହୋଇଗଲା ଏବଂ ତା ପାଖରେ ଥିବା ଆଉ ଗୋଟିଏ ଗାଜର ମିଣ୍ଟୁକୁ ଦେଲା। ମିଣ୍ଟୁ ଏଥର ହସିକରି କହିଲା, "ଧନ୍ୟବାଦ।" ଦୁହେଁ ମିଶି ଗାଜର ଖାଇଲେ ଏବଂ ଖେଳିଲେ। ସେହି ଦିନଠାରୁ ମିଣ୍ଟୁ ଜାଣିଗଲା ଯେ ଭଲ ବ୍ୟବହାର ଏବଂ ମିଠା କଥା ସବୁଠାରୁ ବଡ଼ ଶକ୍ତି। ବଗିଚାର ସମସ୍ତ ପଶୁପକ୍ଷୀ ଏବେ ମିଣ୍ଟୁକୁ ବହୁତ ଭଲ ପାଉଛନ୍ତି।